ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟ କ୍ରିଏସନ୍କୁ ଆଜିର ଭିଡ଼ିଓରେ ସ୍ୱାଗତ। ଦୋକାନରୁ ଆସିଲା ବେଳକୁ ଭାଉଜ ତାଙ୍କ କାମ ସାରିକି ବସିକି ଟିଭି ଦେଖୁଛନ୍ତି। ଭାଇ ଆମର ଯେହେତୁ ସକାଳୁ ଶୀଘ୍ର ଉଠି ପାରୁନାହାନ୍ତି, ସେଥିପାଇଁ ରାତିରେ ସେ ନୂଆ ଘରେ ପାଣି ଦେବାଟା ସାରି ଦେଉଛନ୍ତି। ପୁଅଟି ମୋର ବସିକି ଟିଭି ଦେଖୁଥିଲା। ଏକ୍ଜାମ୍ ପାଖ ହେଇ ଆସିଲାଣି। ମୁଁ ତାକୁ ପାଟି କଲି, ରାଗିଲି, ବାଡ଼େଇଲି। ସେ ଗଲାନି ପାଠ ପଢ଼ିବାକୁ। କିନ୍ତୁ ମୁଁ ତାକୁ ଟିକେ ଗେଲେଇକି କହିଲି, ସ୍ନେହର ସହିତ ତାକୁ ଟିକେ ଗେଲ କରିଦେଲି। ସେ ଖୁସିରେ ଯାଇକି ବସିକି ବସିକି ପଢ଼ିଲା। କ'ଣ ହେଲା ନିଶ୍ଚୟ ସାଙ୍ଗମାନେ, ଜାଣିପାରିଥିବେ। ଏଠି ପ୍ରତ୍ୟେକ ମା ବାପାଙ୍କୁ ମୁଁ କହୁଛି, କୌଣସି ପିଲାକୁ ନ ରାଗିକି, ନ ବାଡ଼େଇକି ତାଙ୍କୁ ସ୍ନେହର ସହିତ ଯେକୌଣସି କାମଟା କରିବାକୁ କୁହ, ସେ କାମଟା ସାଙ୍ଗେ ସାଙ୍ଗେ ହିଁ କରିଦେବେ। ଏଇଠି ଯେପରି ମୋ ପୁଅଟି କଲା। ଏଠି ଡୁଗୁ ମୋତେ ଦେଖିକି କାନ୍ଦିଲା ମୋ ପାଖକୁ ଆସିବ ବୋଲି। ମୁଁ ତାକୁ ଆଣିକି ଟିକେ କାଖ କଲି, ଟିକେ ବୁଲେଇଲି। ସେ ବହୁତ ଖୁସି ହେଇଗଲା। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।